ସିଏ ସେଇ ନଗଡ଼ା ଯାହାର ଶିଶୁ ମୃତ୍ୟୁ ଘଟଣା ଦିନେ ବେଶ ଚର୍ଚ୍ଚିତ ହୋଇଥିଲା। ଦେଶୀ ବିଦେଶୀ ଗଣମାଧ୍ୟମରେ ପାଲଟିଥିଲା ଖବରର ଶିରୋନାମା, ଆଉ ତାପରେ ଅପପୃଷ୍ଟିର ଏହି ଇଲାକା ଉପରେ ପଡ଼ିଥିଲା ସରକାରଙ୍କ ଦୃଷ୍ଟି। କୋଟି କୋଟି ଟଙ୍କା ବ୍ୟୟରେ ଏହି ଅଞ୍ଚଳର ବିକାଶ କଥା ଚିନ୍ତା କରାଗଲା, ହେଲେ ଫଳ ଏବେ ଓଲଟା। ବିନା ଫଳକରେ ଚାରିଆଡ଼େ ହେଉଛି କାମ, ସବୁ ଅଧପନ୍ତରିଆ ନିମ୍ନମାନର। କେଉଁଠି ସ୍କୁଲ ଘର ସିମେଣ୍ଟରୁ ବାଲି ଝଡ଼ୁଛି, ତ ଆଉ କେଉଁଠି ରାସ୍ତା କାମ ଅଧା ହୋଇ ହରିଲୁଟ ହୋଇଛି ଅର୍ଥ। ବିନା ଫଳକରେ ଯେଉଁ କାର୍ଯ୍ୟ କରାହେଉଛି, ସ୍କୁଲ ଘର କିମ୍ବା ସ୍କୁଲ ପାଚେରୀ, ଏ ଜିନିଷ ପାଇଁ ତ ସମ୍ପୂର୍ଣ୍ଣ ମାତ୍ରାରେ ଆମେମାନେ ଜାଣିପାରୁନୁ, ପଞ୍ଚାୟତ ବାସିନ୍ଦା ହୋଇକରି ମଧ୍ୟ। କିନ୍ତୁ ତାଙ୍କୁ ସଠିକ୍ ମାତ୍ରାରେ ଯେତିକି ବିନିଯୋଗ ହେବା କଥା ଲୋକ ବି ଜାଣିପାରୁନାହାନ୍ତି, ଯାହାଫଳରେ କି ସେଥିରେ ହରିଲୋଟ ତ ହେବାର ସମ୍ଭାବନା ଆମେ ମଧ୍ୟ ଜାଣିପାରୁଛୁ। ବିଭାଗୀୟ ଅଧିକାରୀ ମାନେ ସବୁ ସେଥିରେ ସାମିଲ ଥାଇପାରନ୍ତି, ଅଛନ୍ତି ବି। ନଗଡ଼ାର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବହୁ କୋଟି ଟଙ୍କା ଅନୁଦାନ ଦେଉଛନ୍ତି, ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଓ ଗମନାଗମନର ବିକାଶ ହୋଇପାରିନାହିଁ, ବରଂ ବିକାଶ ନାଁରେ ହରିଲୋଟ ହୋଇଛି ଟଙ୍କା। ଏ ଦୃଶ୍ୟ ହେଉଛି ନଗଡ଼ା ପ୍ରାଥମିକ ବିଦ୍ୟାଳୟର। ଆର୍ଡି ବିଭାଗ ନିର୍ମାଣ କାର୍ଯ୍ୟ ହାତକୁ ନେଇଛି, ହେଲେ ଏଠି ଚାଲିଥିବା କାର୍ଯ୍ୟର ନା ଫଳକ ଅଛି, ନା କେଉଁଠି ଲେଖାଯାଇଛି ଅଟକଳ ଅର୍ଥ ବାବଦରେ କିଛି। ବିନା ଫଳକରେ ବିନା ୱାର୍କ ଅର୍ଡ଼ର କିଛି ଲେଖାଯାଇନି, ମନ ଇଚ୍ଛା ସ୍କୁଲ ଚାଲିଛି, ମାଷ୍ଟର ଆସୁନାହାନ୍ତି, ଛୁଆ ଆସୁନାହାନ୍ତି, ଛୁଆ 10 ଜଣ ଆସିଲେ 20 ଜଣଙ୍କର ଉପସ୍ଥାନ ପଡ଼ୁଛି। ଏଠି ରାଜନୀତି, ପ୍ରଶାସନ ସମସ୍ତେ ଏଠି ସବୁ ଦେଖିକି ବି ଜଳକା ହେଇକି ରହୁଛନ୍ତି, କିଛି କାମ ହେଉନି, କାମ ହେଲେ ଫଳକ ନାହିଁ, କେବେ କାମ ହେଲା, କିଏ କାମ କଲା, ତା'ର କିଛି ଲେଖା ନାହିଁ। ଦୁର୍ନୀତି ଥିଲା ଭଳିଆ ଲାଗୁଛି, ସମସ୍ତେ ଭାଗ ବାଣ୍ଟିକି ଖାଇବାରେ ଲାଗିଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତ ତଳନଗଡ଼ା ସରକାରୀ ବିଦ୍ୟାଳୟର ନୂଆ ଶ୍ରେଣୀ ଗୃହଠାରୁ ଆରମ୍ଭ କରି ଲାଇବ୍ରେରୀ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଥିବା କୁହାଯାଉଛି। ସରକାରୀ ବିଦ୍ୟାଳୟର ନୂଆ ଶ୍ରେଣୀ ଗୃହଠାରୁ ଆରମ୍ଭ କରି ଲାଇବ୍ରେରୀ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଥିବା କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ତେବେ ଦେଖିବାକୁ ବାକି ରହିଲା ବିନା ଫଳକରେ ବିଦ୍ୟାଳୟ ହୋଇଥିବା ଓ ନିମ୍ନମାନର କାର୍ଯ୍ୟ ପାଇଁ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯାଜପୁରରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।